ମୋର ଗୋଟେ ଗୋଟେ ଦୁର୍ଭାଗ୍ୟ ହୋଇଯାଇଛି କ'ଣ, ମୋର ମାନେ ମିସେସ୍ ମାନେ ଗତ ଜୁନ୍ରେ 21ରେ ଏକ୍ସପାୟାର୍ଡ କରିଗଲେ ଗାଡ଼ି ଆକ୍ସିଡେଣ୍ଟରେ। ମୁଁ ଟିକିଏ ମାନସିକତା ଭିତରେ ରହୁଛି, କିନ୍ତୁ ମୁଁ ଦୋକାନ କମ୍ଫର୍ଟେବୁଲ୍ ଚଲେଇଛି। ଏକୁଟିଆ 22 ଘଣ୍ଟା ଖଟୁଛି, ଆଜ୍ଞା 22 ଘଣ୍ଟା ଖଟୁଛି। ଖଟିବା ପାଇଁ ପୁରା ପ୍ରିପେୟାର ରେଡି ଅଛି, ଲୋକ ଖାଆନ୍ତୁ ଆହୁରି ନା ହୁଅନ୍ତୁ, ଲୋକ ମୁଁ ଆହୁରି ବି ଚିପ୍ରେ ଦେବି। ଭୁବନେଶ୍ୱରରେ କେଉଁ ଜାଗାରେ ମିଳେନି 20 ଟଙ୍କାର ଗୋଟେ ରୋଲ, ଭେଜ୍ ରୋଲ, ସେ 20 ଟଙ୍କାରେ ଦେଉଛନ୍ତି, ସେଇଟା ବଡ଼ କଥା ଆମ ପାଇଁ। ସବୁବେଳେ ରିଏଲାଇଜ୍ କରେ ଡ୍ୟୁଟି ଯେ କ'ଣ, ସବୁବେଳେ ସବୁ ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ, ସବୁ ଗୋଟିଏ ହେଲା କ୍ୱାଲିଟି, ଗୋଟିଏ ହେଲା ଟିଏ। ଆଜ୍ଞା ସବୁବେଳେ ମୋର ଓପନ୍ ହେଉଛି, ମାନେ ଫାଷ୍ଟ ଫୁଡ଼୍ଟା ଟାଇମ୍ଟା ହେଉଛି ଆଜ୍ଞା 5ରେ ଓପନ୍ ହେଉଛି, 8ରେ କ୍ଲୋଜ୍ ହେଉଛି। କୁଶ୍ଚିତ ବାଇ ଚାନ୍ସ ଏମିତି କେଉଁ ଦିନ ଗୋଟେ ଝଡ଼ି ବର୍ଷା ବର୍ଷା ଦୈବ ଦୁର୍ଘଟଣା ହୋଇଗଲା, ଭଲ ମନ୍ଦ ହେଲା କି କେମିତି ହେଲା, ଏମିତି 5-10 ମିନିଟ୍ ଅଧଘଣ୍ଟା ଏପଟେ ଟାଇମ୍ ଟୁ ଟାଇମ୍। ସକାଳେ ଟିଫିନ୍ ଓପନ୍ ହେବ 7ରେ ଆଜ୍ଞା, କ୍ଲୋଜ୍ ହେବ ସମାନ 10ରେ। ହଁ ଛତୁ ପକୋଡ଼ା ଦେଇଦେଉଛି ଆଜ୍ଞା, ସୋମବାର ଦିନ ମାର୍କେଟ୍ ବନ୍ଦ ହେଉଛି, ଅଥଚ ମୁଁ କିନ୍ତୁ ଖୋଲୁଛି, ମୋତେ କଷ୍ଟମର ମାନେ ଅପେକ୍ଷା କରୁଛନ୍ତି। ସୋମବାର ଖୋଲା ରହୁଛି, ମାନେ ମୋର ପ୍ରତ୍ୟେକ ସୋମବାର ଖୋଲା ରହୁଛି, ଏମିତି ଅସୁବିଧା ଦିନ ହେଲେ କ'ଣ ସେ ବାଇ ଚାନ୍ସ ବନ୍ଦ ଥାଇପାରେ। ଆଜ୍ଞା ନିଅନ୍ତୁ ମା, 4ଟା ଆପଣ 80 ଟଙ୍କା ନିଅନ୍ତୁ ଆଜ୍ଞା, 120। ହଁ ତାପରେ ଛତୁ ଟିକେ ଖାଇବ ଭାଇ, ଭାଇ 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 ହଁ ନା କିଛି ନାହିଁ, ଏଇଟା ପରିଶ୍ରମ ପାଇଁ ଏଇଟା କମ ନାହିଁ ପରିଶ୍ରମ, କିନ୍ତୁ ପରିଶ୍ରମ 22 ଘଣ୍ଟା ଖଟିବା, ଆମେ ବର୍ତ୍ତମାନ ଆମ ଟାଇମ୍ ହେଉଛି ଖଟିବା ଟାଇମ୍ ହେଇନି, ଏଇ ଟାଇମ୍ ଯଦି ନ ଖଟିବା ଆଉ କେବେ ଖଟିବା। ଆମର ୟୁନିଟି 1 ମାର୍କେଟ ନିୟର କ୍ୟାପିଟାଲ ପୋଲିସ ଷ୍ଟେସନ ବ୍ୟାକ୍ ସାଇଡ଼, କାନା ଭେଜ୍ ଫାଷ୍ଟଫୁଡ୍, ପୁରା କ୍ୟାପିଟାଲ ପିଏସ୍ ଜଷ୍ଟ ବ୍ୟାକ୍ ସାଇଡ଼, ଗଣେଶ ଟେମ୍ପଲ ଫ୍ରଣ୍ଟ, କାନା ଭେଜ୍ ଫାଷ୍ଟଫୁଡ୍। ଏଇଟା ହେଉଛି ମସରୁମ୍ ପକୋଡ଼ା, ଏଇଟା ଗୋଟେ ମସରୁମ୍ ପକୋଡ଼ା, ଆଜ୍ଞା ଆଜ୍ଞା ଚିଲି ଟମାଟୋ ଦେଇଛି, ପିଆଜ ଟିକେ ଦେବି ଆଜ୍ଞା, ପିଆଜ ଖାଇବେନି, ଆଚ୍ଛା ଠିକ୍ ଅଛି, ପିଆଜଟା ପକା, ପିଆଜ ଆପଣ ଖାଇବେନି ତାହେଲେ, ଆଚ୍ଛା ଠିକ୍ ଅଛି, ହଁ ଭଞ୍ଜନଗର, ଆଚ୍ଛା ଆଚ୍ଛା, ସବୁ ଖାଇବାର ମୂଳ ହଉଛି ବରହମପୁର, ଆଉ ଲୋକ ଖାଇକି ସାଟିସ୍ଫାଏ, ମୁଁ ଯେତେବେଳେ କରୋନା ପଡ଼ିଲା ଆଜ୍ଞା, କରୋନା ଗୋଟେ ଘରେ ଉଠିଛି ଆଜ୍ଞା, 32 ଟଙ୍କା ଖାଇ ଉଠିଛି, ଇଏ 16 ଆଉ ଗୋଟେ ଆଉ ଉପରେ ଡବଲ ଗୋଟେ ଅଛି, ଗୋଟେ ଡବଲ ଅଛି, ବର୍ତ୍ତମାନ ବାହାରିଲା 16 ପଡ଼ିଗଲା, ଆଉ ପଡ଼ିଗଲା କ'ଣ, ଆମ ହାତ ତିଆରି, ହାତ ତିଆରି ସସ୍, ଟମାଟୋ ସସ୍ ଆଜ୍ଞା, ଯାହା ଖାଇଲେ ବି ଦେହ ଖରାପ ହେବ ଚାନ୍ସ ନାହିଁ, ଖାଲି ପିଓର ଟମାଟୋ, ଫିନାର ଫିନାର କିଛି ନାହିଁ, ଖଟା ଫଟା କିଛି ନାହିଁ, ପୁରା ଟମାଟୋ ବନାଉଛି, ଚିଲି ସ୍ପେଶାଲ ଟମାଟୋ ସସ୍ ବନାଉଛି କହିବି, ଟିକେ ସାଇଡ଼୍ ଜେନ୍ତୁ ଦିଆ ହେବ ଆଜ୍ଞା, ତାପରେ ଟମାଟୋ ସସ୍ ଗଲା ପରେ ହାତ ତିଆରି ହେଉଛି ଚିଲି, ଆପଣ ଯେଉଁ ଖାଇଲେ ଯେଉଁ ଚିଲିଟା, ତାପରେ ଟିକେ ଜଷ୍ଟ ମାନେ ହ୍ୱାଇଟ୍ ପେପର୍ ଦିଆହେବ, ଗୋଲମରିଚ ଟିକେ ଦିଆ ହେବ, ଗୋଲମରିଚ ପାଉଡ଼ର ଟିକେ ପଡ଼ିଲା, ଗୋଲମରିଚ ପାଉଡ଼ର ପଡ଼ିଲେ ସେଟା ତାର ଗୋଟେ ସ୍ମେଲ ଅଲଗା ଆସିବ, ଆମେ ଆକୁ ଟେଷ୍ଟ କରିକି ସେଇଟା ମିକ୍ସ ହେଇଗଲା, ମେଲ୍ଟ ହେଇଗଲା, ଆମର କ'ଣ କରିଦେବା ନା ଟିକେ ସ୍ଲାଇଟ୍ ଦିଆହେବ, ଗରମ କରିକି ରଖାଗଲା, ଆପଣଙ୍କର କ'ଣ ନା ଏଇଟା ଚାଉମିନ୍ ହେଲା, ପୁରା ଗରମ ଦେଖନ୍ତୁ, ପୁରା ଗରମ ପୁରା ମାଂସ ବାହାରିଲା, ସବୁଥିରେ ପଡ଼ିଗଲା ଟିକେ ଟିକେ ଚାଉମିନ୍, ପଡ଼ିଲା ଆହୁରି ମାନେ ପଡ଼ିବ, ତାପରେ ଆମେ କଣ୍ଟିନ୍ୟୁ ମସଲା ଦିଆ ହେବ, ପନିର ମସଲା ଟିକେ ପନିର ମସଲା ଦିଆ ହେଲା, 20 ଟଙ୍କା ମାତ୍ର ରଖାଯିବ, 20 ଟଙ୍କାରେ କେତେ ଜିନିଷ ପଡ଼ିବ, 20 ଟଙ୍କାରେ ପନିର ଫନିର ସବୁ ଆଜ୍ଞା, ତାପରେ କ'ଣ ଦିଆହେବ, ପିଆଜ ଆଜ୍ଞା ଦିଆହେଲା, ଲାଇନ୍ କ୍ଲିୟର, ତାପରେ ଆଜ୍ଞା ଆମେ ଏଇଟାକୁ କ'ଣ କରିବା ନା ରୋଲ୍ଟାକୁ ମୋଡ଼ି ଦେବା, କାଗଜ ଗୋଟେ
गरम हो रहा गरम दुकान रमेश चंद्र नायक दुकान मोर आज्ञा तथापि आम 88 मसीह स्टार्ट कले आगे जलखिया था यहाँ फास्ट फुड है 8 वर्ष होगा आज्ञा 8 वर्ष होगा मुझे निजे मिस्त्री निजे सब एमती छतु पकड़ा ये ये दूसरी आज्ञा प्लेट मोर 30 टाँह 6-7 पीस भितर रोच पनीर रोल 20 टाँह चौमिन आज्ञा 30 टाँह पनीर चौमिन पनीर रोल मशरूम पकोड़ा ये आमर होची आमर ये कोंगले पनीर पकोड़ा देखो पूरा प्योर छतु पूरा प्योर पाल छतु पूरा ओरिजिनल छतु पूरा हाँ बर्तमान छतु भी मैंने क्वालिटी आप बर्तमान टेस्ट करेंगे मुझे कहीं दूसरी प्राइसटा ना मोर दुकान भड़ा ना मिस्त्री भड़ा ना मोर पा लाइन व्यवस्था सब कर दी तेणुक लोक मैंने खातु खाइले साटिसफाए निजे सब होती लोक मैंने भी खाइले भी साटिसफाए नेक्स्ट टाइम मतलब मैंने जमी दुकानी जमीन मैंने खोजे कस्टमर मुझे कस्टमर खोजेन आज्ञा ओपन हम 5 क्लोज हम 8 टाइम टू टाइम हम आज्ञा रोल आज्ञा पनीर रोल 20 टाँह आज्ञा फास्ट मुझे पिलाबू आसली बहुत दिन मैंने कामदाम कल बहुत मुझे स्ट्रगल बहुत कर मोर गोटे गोटे दुर्भाग्य हो जाए कौन मोर मानने मिसेस मैंने गत जून रे 21 रे एक्सपायर करगले गाड़ी आक्सीडेट मुझे मानसिकता भितर रोचे कि दुकान कंफर्टेबल चले एकुटिया 22 घंटा खटुच आज्ञा 22 घंटा खटुच खटिया पूरा प्रिपेयर रेडी अच्छी लोक खातु आहरी नाँ लोक आहरी भी चिप्रे देवी हाँ बहुत बहुत बढ़िया देवी पनीर आमर पनीर पकोड़ा 30 टाँह ये जो छतु पकोड़ा भी 30 टाँह रोल 20 टाँह खातु लोक हाँ सकाल टीफिन हो बढ़िया फास्ट क्लास चलती सका बरा बरा इडली उपमा सीमें घुगुणी आम बिरीयन ये ये हूँ बिरीयन टाइप रोचे उपमा भेज बिरीयन टाइप नहीं टाइप रोच मैंने उपमाटा आप सका फास्ट एमती आसतु देखिए गोटे आसला मोर नंबर तो आप देखिए ठीक अच्छे देखते सब जिन हाँ पूरा प्योर छतु रही आउ 2 मिनट लगे 2 मिनट रही पूरा प्योर छतु पूरा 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 आज पूरा प्योर छतु पूरा प्योर छतु देखते पूरा प्योर पूरा छतु आगुर खाऊ जिते बड़े भी यूनिट मैंने आसे सब्जी किसी मार्केट तो प्रथम आसे ये ही खाए तो मजा लगे खाइबाटा रमेश बाबू खाइबा जबरदस्त अच्छी आर रोल आउ चौमिन रोल हो बढ़िया 20 टकर भुवनेश्वर कोई जगह मिले 20 टकर गोटे रोल भेज रोल से 20 टकर दे बड़ कथ आमपाई आर खाइबा भी टेस्ट अच्छे बहुत बढ़िया अच्छे मैंने फास्ट टाइम खाली ना आगे खाई ना फास्ट टाइम खाली आसली मार्केट देख लस्तार रोल दौन 20 टाँह रोल मैंने शस्ता यहाँ हूँ आमर मशरूम पकोड़ा पिज टे पकईंटा गोटे हाथ या सस् गोटे आउे बीट लुण दे पिज टे यहाँ हूँ टोटाल प्राइस 30 टाँह 30 टाँह हाँ ये पाल छतुटा हाँ आउ य गोटे चटनटा दे मैंने राग चटनी यहाँ हूँ पाल छतु मानने बहुत आड़े छतु करते आम बटम छतु कर दिखते कि पाल छतु तो टेस्ट करदे मो सा भिड़ पूरा अलग प्रकार मो सा भल लगे पाल छतु मुझे खाइबा रिव्यू पूर्व गोटे डिफरेन्स दूसरी मैंने कौन स्पेशल आमर मशरूम पकोड़ा जोटा आप मशरूम पकोड़ा हो कि मशरूम चप जो भी खाऊ प्राय जगार बटम छतु यूज करती बटम छतुर टेस्ट आल छतु टेस्ट पूरा डिफरेन्ट पाल छतु टेस्ट मैंने पूरा आप गोटे निजर टेस्ट है मैंने गोटे देसी टेस्ट आसे पाल छतुटा एक्चुअली बटम छतु से मानते भल लगे कि ना पाल छतुटा मस्त लगे
ପାଳ ଫାଳ ଚଟଣଟା ଦେଉଛନ୍ତି, ତା ସହ ପିଆଜ ଟିକେ ମସ୍ତ ଲାଗୁଛି ଭାଇ। 30 ଟଙ୍କା ରେ ବଢ଼ିଆ ଅଛି ମାନେ 1, 2, 3, 4, 5 ଗୋଟେ ଖାଇଲି ଚପ୍, 6 ପିସ୍ ଦେଉଛନ୍ତି ବଡ଼ ବଡ଼ ସାଇଜ୍ ଦେଖ ନା, ବହୁତ ବଡ଼ ସାଇଜ୍ ଅଛି ସାଇଜ୍ ଦେଖ ନା, ବହୁତ ବଡ଼ ବଡ଼ ମାନେ ପିସ୍ ଦେଖିବ ନା, ବହୁତ ବଡ଼ ବଡ଼ ପିସ୍, 6 ପିସ୍ 30 ଟଙ୍କା, ଗୋଟେ ପିସ୍ 5 ଟଙ୍କା, କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଆଉ ତ ସବୁ ଶସ୍ତା ଭାଇଙ୍କର ରୋଲ୍ ଯଦି ଗୋଟେ ଖାଇବେ ପନିର ରୋଲ୍ 20 ଟଙ୍କା, ମସରୁମ୍ ପକୋଡ଼ା ଖାଇବେ 30, ପନିର ପକୋଡ଼ାଟା ଯିଏ ହେଇନି ଭାଇଙ୍କର ଟିକେ ତାଙ୍କର ଲେଟ୍ ପାଇଁ କରିନାହାନ୍ତି ସେଇଟା ବି 30 ଟଙ୍କା ଆସେ। ଆଉ ଗୋଟେ କରୁଛନ୍ତି ଚାଉମିନ, ଚାଉମିନଟା 20 ଟଙ୍କା ମାତ୍ର, ମାନେ 20 ଟଙ୍କା ଚାଉମିନ କେଉଁଠି ଆପଣ ପାଉନଥିଲେ, ମାନେ ମଉସାଙ୍କର ଏତେ ଭିଡ଼ ମାନେ ଆମ ଭିଡ଼ିଓ କରିବାକୁ ବହୁତ ମାନେ ଟାଇମ୍ ଲାଗିଲା। ଆଉ ମଉସା ମାନେ ଖଟୁଛନ୍ତି ବହୁତ, ଆଉ ଟେଷ୍ଟ ବି ସେଇ ହିସାବରେ କରୁଛନ୍ତି, ମାନେ ଯିଏ ଆସୁଛନ୍ତି ମାର୍କେଟ ବ୍ୟାକ୍ଗ୍ରାଉଣ୍ଡରୁ ବହୁତ ନଏଜ୍ ଆସୁଥିବ, କିଲୋ 20 ଆଳୁ କିଲୋ, କିନ୍ତୁ ଆମେ ମସରୁମ୍ରେ ବ୍ୟସ୍ତ, ଟେଷ୍ଟ ମସ୍ତ ମସ୍ତ ଟେଷ୍ଟ ଅଛି। ଆଉ ସେ ଯେଉଁ ରେଡ଼୍ ଚଟଣଟା ଦେଇଛନ୍ତି ହାତରେ ଯେଉଁଟା କରିଛନ୍ତି ରେଡ଼୍ ଚଟଣଟା, ଏ ଗ୍ରୀନ୍ ଚଟଣଠୁ ରେଡ଼୍ ଚଟଣଟା ଟିକେ ଭଲ ଲାଗୁଛି ବେଶୀ ମୋତେ, ସ୍ପେଶାଲି ମୋତେ, ବାକି ହଁ ମୋତେ ମିଠା ଭଲ ଲାଗେ ସେଥିପାଇଁ ଖାଉଛି ଭାଇ, କାହାକୁ କେଉଁଟା ଭଲ ଲାଗିବ। ଆଉ ମସରୁମ୍ ପକୋଡ଼ାଟା ପୁରା ଖାଇବା ଉପର, ପ୍ଲେଟ୍ ପୁରା ଫାଙ୍କା କରିଦେଲେ, ଏତେ ବଢ଼ିଆ ଲାଗିଲା, 2 ମିନିଟ୍ରେ ପ୍ଲେଟ୍ ଫାଙ୍କା। ଆଉ ଗୋଟେ ଖାଲି ମଉସାଙ୍କର କ'ଣ ରୋଲ୍ଟା 20 ଟଙ୍କା ବହୁତ ବିକ୍ରି ହେଲା, ମୁଁ ଦେଖିଲି ଯେମିତି ମାନେ ବହୁତ ବିକ୍ରି ହେଉଛି, ମାନେ 2 ମିନିଟ୍ରେ 5 ମିନିଟ୍ରେ ମଉସାଙ୍କର ରୋଲ୍ ପ୍ରବଳ ବିକ୍ରି, 400 ରୋଲ୍ ଦିନକୁ। ତ ମୁଁ କହିଲି ନା ଟିକେ ନ ଖାଇଲେ ହେବନି, ଟେଷ୍ଟଟା ତ ଯାହାହେଲେ କରିବା, ମାତ୍ର 20 ଟଙ୍କା ପନିର ରୋଲ୍ ଆ ଭିତରେ ଟପିଂ କ'ଣ କ'ଣ ଅଛି ମାନେ ପନିର ଟିକେ ଅଛି, ଆଉ ସୋୟାବିନ ଅଛି, କୋବି ଅଛି, ପିଆଜ, ଆଉ ସସ୍ ଟିକେ ଉପରେ ପକେଇଦେବ। ଆଉ ସାଇଜ୍ ତ ଏଇଟା ଟିକେ ମାନେ 20 ଟଙ୍କା ହିସାବରେ ତ ବହୁତ ବଢ଼ିଆ ଅଛି, 20 ଟଙ୍କା ହିସାବରେ ବହୁତ ଭଲ ଅଛି, ଟିକେ ହେଲେ ଚଟଣ ପକେଇଦେବେ ଭଲ ଲାଗୁଛି, ଭଲ ଲାଗୁଛି ରୋଲ୍ ତ ଭଲ ଲାଗେ, କିନ୍ତୁ ରୋଲ୍ଠୁ ମୋତେ ବେଶୀ ଭଲ ଲାଗିଲା ଆମର ଆମର ମସରୁମ୍ ପକୋଡ଼ାଟା। ତ ମୁଁ ସ୍ପେଶାଲ ରେକମେଣ୍ଡ କରିବି ଯେ ଆସୁଛନ୍ତି ଭାଇଙ୍କର ମସରୁମ୍ ପକୋଡ଼ାଟା ମସ୍ତ ଟ୍ରାଏ କରନ୍ତୁ, ବାକି ପନିର ତ ଆଜି ହେଇନି ମୁଁ ଖାଇପାରିଲିନି, ମସରୁମ୍ ପକୋଡ଼ାଟା ବହୁତ ବଢ଼ିଆ ରହିଛି, ଟେଷ୍ଟ କରିବି, ଆଉ ରୋଲ୍ ବି ଠିକ୍ଠାକ୍ ଅଛି, ବହୁତ ବଢ଼ିଆ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ, ଦେଖାହେବା ନେକ୍ସଟ ଭିଡ଼ିଓରେ, ଜୟ ଜଗନ୍ନାଥ, ବାଏ ବାଏ। ସାନ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ।